ଘଟଗାଁ ବିର୍ସା ମୁଣ୍ଡା ହୋ ସମାଜର ବ୍ଲକ ଉପଦେଷ୍ଟା ହେଲେ ପାଣ୍ଡବ ଚାତମା। ଘଟଗାଁ ବ୍ଲକ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକଳାର ଉପଦେଷ୍ଟା ଭାବେ ଖଣ୍ଟଗଡ଼ ପଞ୍ଚାୟତର ସଭାପତି ପାଣ୍ଡବ ଚାତମା ମନୋନୀତ ହୋଇଛନ୍ତି। ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମର ରଘୁଗୁଡ଼ା ଡ୍ୟାମ୍ଠାରେ ବ୍ଲକ ସଭାପତି ପ୍ରହଲ୍ଲାଦ ଗାଗ୍ରାଇଙ୍କ ସଭାପତିରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କମିଟିର ଦୁମ୍ବି ହନହଗା, ଜଳଧର ଶ୍ରୀକା, ଉରାଙ୍ଗ ଟିଭିର ରାମେଶ୍ୱର ସୋଏ, ସହଦେବ ହନହଗା, ବାମାପୂର୍ତ୍ତି ସୁଶାନ୍ତ ବାଣ୍ଡ୍ରା, ଚମ୍ପା ଲାଗୁରି ସମେତ 500ରୁ ଉର୍ଦ୍ଧ ଜାତି ସମାଜର ସଦସ୍ୟଙ୍କ ଉପସ୍ଥିତିରେ ପାଣ୍ଡବ ଚାତମାକୁ ସର୍ବସମ୍ମତିକ୍ରମେ ଉପଦେଷ୍ଟା ପଦବୀ ପ୍ରଦାନ କରାଯାଇଛି। ବିଇର ରିପୋର୍ଟ, କେଡି ମୁଜୁରିଆ।